कल टीवी को मोर नमस्कार मो बक्सपल्ली ग्राम पंचायत मो नाय नरसिंहलु मो सरपंच भाई ए बक्सपल्ली पंचायत ठिया होची विपुल संख्या रे वोट देकरी मच्छन रे वोट दे जितै बेले मो सब लोक को अनुरोध करू जे मच्छन रे वोट दे मते जितै बेले पंचगा कोन रे बेसी काम बाकी अछि 10 वर्ष बक्सपल्ली पंचायत रे सरपंच तिला ତାଙ୍କେ ଏତେ କାମ କିଛି କରିଲେନି ତାଙ୍କେ ସେମିତିଆ ରହିଗଲେ ଆଉ 4 ଘଣ୍ଟା କାମ ବେଶୀ ଅଛି ଆଉ ଯେତିକି ଫିସରମ୍ୟାନ୍ ଅଛି ତାଙ୍କ ପାଇଁ ବେଶୀ ଅସୁବିଧା ହେଉଛି ତାଙ୍କର ଯେଉଁ ଫିସରମ୍ୟାନ୍ ପାଇଁ ବେଶୀ ଅସୁବିଧା ଆଜି ବେଶୀ ଏଇଟା ଅଛି ତାଙ୍କ ପାଇଁ ମୁଁ ସାହାଯ୍ୟ କରୁ ମୁଁ ଗୋଟେ ଏକ୍ସପେରିମେଣ୍ଟ ହେଇକରି ତାଙ୍କ ପାଇଁ ମୁଁ ଠିଆ ହେଇକରି ତାଙ୍କେ ସପୋର୍ଟରୁ ଆଜି ମୁଁ ଆଗକୁ ଯିବି ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଭୋଟ୍ ବିପୁଲ ସଂଖ୍ୟାରେ ଆସିବି ବୋଲି ବକ୍ସପଲ୍ଲୀ ଯେଉଁ ନୂଆ ବକ୍ସପଲ୍ଲୀ ପଞ୍ଚାୟତକୁ ଗାଁକୁ ମୁଁ ଅନୁରୋଧ କରୁଛି ତାଙ୍କ ଗାଁକୁ ମୁଁ ପୁରା ମୁଁ ତାଙ୍କ ଗାଁ ପାଇଁ ପୁରା ମୁଁ ଏଇଟା କରି ସାହାଯ୍ୟ କରୁ କିନ୍ତୁ ସେ ଗାଁରେ ଏକା ବେଶୀ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ଆମେ ବେଶୀ କାମ କରୁ ଆଜି ଯେଉଁଟା କହୁଛି ମୁଁ ମୋର ମନର କଥା ମୁଁ କହୁଛି ଆଜିଠୁ ମୁଁ 5 ବର୍ଷ ଆଗକୁ ସେ ଗାଁ ଯାଇକି ଦେଖିଥିଲି କେମିତି ସେମିତି ଏକା ଅଛି ଆଉ କିଛି ଡେଭଲପ୍ ହେଇନି ତାଙ୍କର ଯେଉଁ ଅଛି ଯେଉଁ ତାଙ୍କର ଯେଉଁ ସିପ୍ ଯାକ ସେ ଯାକ ଅଛି ସେ ସବୁ କେମିତି ସେମିତି ସେଠି ସେଟ୍ ନାହିଁ କିଛି ନାହିଁ ବେଶ କଷ୍ଟରେ ତାଙ୍କୁ ଚଳୁଛନ୍ତି ତାଙ୍କ ପାଇଁ ଆଜି ମୁଁ ଠିଆ ହେଉଛି ତାଙ୍କୁ ଗୋଟେ ଭଲ କାମ କରିକି ଏ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କରିବି ବୋଲି ମୋ ମନରେ ଏଇଟା କରୁଛନ୍ତି ଧନ୍ୟବାଦ।